ଓଡ଼ିଶାର ସମସ୍ତ ଶକ୍ତିପୀଠରେ ଏବେ ମାଆଙ୍କର ଷୋଳ ପୂଜା ଚାଲିଥିବା ବେଳେ ବାଙ୍କିରେ ମଧ୍ୟ ଆରାଧ୍ୟ ଦେବୀ ବାଙ୍କିର ଯିଏ ଆରାଧ୍ୟ ଦେବୀ ମା ଚର୍ଚ୍ଚିକା ଅଛନ୍ତି, ଏଠି ମାଆଙ୍କର ମଧ୍ୟ ମୂଳାଷ୍ଟମୀ ଠାରୁ ମହାଅଷ୍ଟମୀ ପର୍ଯ୍ୟନ୍ତ ଏବେ ଚାଲିଛି ଷୋଳ ପୂଜା। ତେବେ ଏହି ଷୋଳ ପୂଜା ସମୟରେ ଭକ୍ତମାନେ ଦର୍ଶନ କରିବା ପାଇଁ ଏଠି ଗୋଟେ ପ୍ରକାର ଭିଡ଼ ଦେଖିବାକୁ ମିଳିଥାଏ। କାହିଁକି ନା ଏ ଷୋଳ ପୂଜାରେ ମାଆଙ୍କୁ ଦର୍ଶନ କଲେ ଗୋଟିଏ ଗୋଟିଏ ଜନ୍ମର ପୁଣ୍ୟ ମିଳେ ବୋଲି ଗୋଟେ ଏଠି ପାଖରେ ବିଶ୍ୱାସ ରହିଛି। ତେବେ ଆମ ସହିତ କିଛି ଭକ୍ତ ବର୍ତ୍ତମାନ ଯୋଡ଼ି ହେଇଛନ୍ତି, ଦେଖିପାରୁଥିବେ, କାରଣ ଯେହେତୁ ଦୀର୍ଘ ଦୁଇ ବର୍ଷରୁ ଉର୍ଦ୍ଧ ଏଠି ସରକାରଙ୍କର ଯେଉଁ କୋଭିଡ଼ କଟକଣା ଲାଗୁ ହେଇଥିଲା, ମାଆଙ୍କର ଏବଂ ଭକ୍ତ ମଧ୍ୟରେ ବା ଶ୍ରଦ୍ଧାଳୁଙ୍କ ମଧ୍ୟରେ ଯେଉଁ ପାଚେରୀ ଛିଡ଼ା ହେଇଥିଲା, କେଉଁଠି ନା କେଉଁଠି ଭକ୍ତ ମାଆଙ୍କୁ ଦର୍ଶନ କରିବାରୁ ବଞ୍ଚିତ ହେଉଥିଲା। ତେବେ ସରକାରଙ୍କର କରୋନା କଟକଣା କିଛି ମାତ୍ରାରେ ସାମାନ୍ୟ କୋହଳ ହେଲା ପରେ ଏବେ ଭକ୍ତମାନଙ୍କର ଭିଡ଼ ଛୁଟିଛି। କାହିଁକିନା ଏବେ ମାଆଙ୍କର ଚାଲିଛି ଷୋଳ ପୂଜା, ତ ଷୋଳ ପୂଜା ଦେଖିବା ପାଇଁ ବା ମାଆଙ୍କୁ ଦର୍ଶନ କରିବା ପାଇଁ ଏବେ ଭକ୍ତମାନେ ଧାଇଁ ଆସୁଛନ୍ତି। ତ ଭାଇ ଆପଣ କେଉଁଠୁ ଆସିଥିଲେ, କେମିତି ଦେଖୁଛନ୍ତି? ମୁଁ ହେଉଛି ବାଙ୍କିର ବାସିନ୍ଦା, ପାଖ ବେଦପୁର ଗ୍ରାମରୁ ଆସିଥିଲୁ ଆମେ। ଆଉ ଏବେ ତ ମାଆଙ୍କର ଷୋଳ ପୂଜା ଚାଲିଛି, ଅନେକ ପୂଜା ଭିତରୁ ଷୋଳ ପୂଜା ଏକ ମୁଖ୍ୟ ପୂଜା ମାଆଙ୍କର, ସେଥିପାଇଁ ମାଆଙ୍କର ଆମେ ଦର୍ଶନ ପାଇଁ କୋଭିଡ଼ କଟକଣା ପାଇଁ ଆସି ହୁଏନି। ବର୍ତ୍ତମାନ ତ ସେ କଟକଣା ଦୂର ହୋଇଛି, ଆମେ ଆସିଥିଲୁ ମାଆଙ୍କର ଆଶୀର୍ବାଦ ନେବା ପାଇଁ, ମାଆଙ୍କ ଦର୍ଶନ ପାଇଁ। ଏ ଯେଉଁ ଦର୍ଶନ, ଏ ଦିବ୍ୟ ଦର୍ଶନ, ଏହା ଗୋଟେ ଅନୁଭବର କଥା, ଅନୁଭୂତିର କଥା। ଏଇଟା ଦର୍ଶନ କଲେ ହିଁ ଲୋକ ନିଜେ ଅନୁଭବ କରିପାରିବ ବା ଭକ୍ତ ଅନୁଭବ କରିପାରିବ। ଆଉ ଆମେ ପରିବାର ସହିତ ଆସିଥିଲୁ ମାଆଙ୍କ ଦର୍ଶନ ପାଇଁ, ଦର୍ଶନ ହେଲା। ଆଜି ଏକ ମୋ ପାଇଁ ଏକ ମହାନ ଦିନ, ମୋର ପୁଅର ଜନ୍ମଦିନ ଥିବାରୁ ମାଆଙ୍କ ଆଶୀର୍ବାଦ ନେବା ପାଇଁ ଆମେ ଆସିଥିଲୁ ସପରିବାରେ। ଆଉ ମାଆଙ୍କର ଦିବ୍ୟ ଦର୍ଶନ ଆମକୁ ହେଲା, ବହୁତ ମାନେ ଫାଙ୍କା ଥିଲା, ଦର୍ଶନ ମଧ୍ୟ ହେଲା, ଆଉ ବହୁତ ଆନନ୍ଦ ଲାଗିଲା। ଦୁଇ ବର୍ଷ ଆଗେ ବର୍ତ୍ତମାନ କରୋନା ହେଇଥିଲା, ତ ଲୋକମାନେ ଭୟ କରିଥିଲେ, ସବୁବେଳେ ମାଆଙ୍କ ପାଖକୁ ସକାଳେ ସନ୍ଧ୍ୟାବେଳେ ଦୁଇ ଓଳି ଆସୁଛୁ, ଯେତେ ନାହିଁ କଲେ ବି ସୁଦ୍ଧା ମାଆ ଏମିତି ଟାଣିକି ଆଣିବ ଯେ ବାଧ୍ୟ ହେବ ତମେ ଆସିବାକୁ। ଦଶଟା ହଉ, ଏଗାରଟା ହଉ, ବାରଟା ହଉ, ଯେତେବେଳେ ହଉ ମାଆକୁ ଯାହା ଯେଉଁଟା ମାଗିବ, ମାଆ କେବେ କେଉଁଟା ଫେରେଇ ଦେଇନି। ମାଆ ସଦାବେଳେ କାନି ପତେଇକି ମାଆଙ୍କୁ ଯାହା ମାଗିଲେ ମାଆ ସବୁବେଳେ ସବୁ ଦିଏ, ସବୁ ପରିପୂର୍ଣ୍ଣ ଲୋକଙ୍କର କରେ। ମାଆ ବିଖ୍ୟାତ କରିବା ପାଇଁ ଆମେ ବି ସବୁବେଳେ ଆସୁଛୁ କରୁଛୁ, ମାଆଙ୍କୁ ଡାକୁଛୁ କରୁଛୁ, ମାଆଙ୍କର ଆରାଧନା ବି ଚାଲିଛି, ପୂଜା ଚାଲିଛି। ମାଆଙ୍କ ପାଖକୁ ଆସିଲେ ବି ଇଚ୍ଛା ହୁଏନି ମାଆଙ୍କୁ ଛାଡ଼ିକି ଯିବାକୁ, ଏଇଆ ହେଉଛି କଥା ମାଆଙ୍କର। ଆମ ସହିତ କିଛି ଶ୍ରଦ୍ଧାଳୁ, ମହିଳା ଶ୍ରଦ୍ଧାଳୁ ମଧ୍ୟ ଯୋଡ଼ି ହେଇଥିଲେ, ପାଖ ଅଞ୍ଚଳର ଯେଉଁ ଭାଇମାନେ ଆସନ୍ତି ଦର୍ଶନ କରିବାକୁ ସେମାନେ ମଧ୍ୟ ଯୋଡ଼ି ହେଇଥିଲେ। ଏବଂ ସମସ୍ତଙ୍କର ସେ ଗୋଟିଏ କଥା କହୁଥିଲେ ମାଆଙ୍କ ବିଷୟରେ, ଯେ ମାଆଙ୍କୁ ଦର୍ଶନ କଲେ କେତେ ପୁଣ୍ୟ ଲାଭ ହୁଏ ତାହା ସେ ବଖାଣୁଥିଲେ ଆମ ସହିତ, ଏବଂ ଦୁଃଖ ସମୟରେ କିଭଳି ମାଆ ପାଖରେ ଛିଡ଼ା ହୁଏ ତାହା ମଧ୍ୟ କୋହଭରା କଣ୍ଠରେ ସେ ଆମ ସହିତ ଆଲୋଚନା କରୁଥିଲେ। ତ ଦେଖୁଥିବେ ସିଧାସଳଖ ବର୍ତ୍ତମାନ କରୋନା କଟକଣା ସାମାନ୍ୟ କୋହଳ ହେଲା ପରେ ଏଠି ଭକ୍ତମାନେ, ଶ୍ରଦ୍ଧାଳୁମାନେ ବର୍ତ୍ତମାନ ପାହାଚରେ ଆସୁଛନ୍ତି ମାଆଙ୍କୁ ଦର୍ଶନ କରିବା ପାଇଁ। କାହିଁକି ନା କେଉଁଠି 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 ନା କେଉଁଠି ବର୍ତ୍ତମାନ ମାଆଙ୍କର ଏ ଦର୍ଶନ, ଦିବ୍ୟ ଦର୍ଶନ ଦେଖିବା ପାଇଁ। ଆଜ୍ଞା, କେମିତି ଦେଖୁଛନ୍ତି? ଆଜ୍ଞା, ଆମେ କଟକ ସିଡ଼ିଏରୁ ଆସିଛୁ, ଯେହେତୁ କରୋନା କଟକଣା ଭିତରେ ସବୁ ମନ୍ଦିର ବନ୍ଦ ହେଇଯାଇଥିଲା, ଆଉ ଅବିକା ମାଆଙ୍କର ନବରାତ୍ରି ଚାଲିଛି, ସେଥିପାଇଁକା ଆମେ ଶୁଣିଲୁ ଯେ ମନ୍ଦିର ଖୋଲା ଅଛି କିନ୍ତୁ କୋଭିଡ଼ ନିୟମ ଅନୁସାରେ ଆସିବାକୁ ପଡ଼ୁଛି, ଆମେ ସେଇଥିପାଇଁକା ଦର୍ଶନ କରିବାକୁ ଆସିଛୁ ମାଆଙ୍କୁ। ଆଉ କେତେ ଆଜ୍ଞା ଭକ୍ତି ଅଛି, କେତେ ଖୁସି ଅଛନ୍ତି ମାଆଙ୍କୁ ଦର୍ଶନ କରୁଛନ୍ତି? ନିଶ୍ଚିନ୍ତ ଭାବରେ ବହୁତ ଖୁସି ଲାଗୁଛି, କାରଣ ଦୁଇ ବର୍ଷ ଭିତରେ କୌଣସି ଦେବାଳୟ ଖୋଲୁନଥିଲା, ବନ୍ଦ ଥିଲା, ସେଥିପାଇଁକା ଯେହେତୁ ଆଜି ମାଆଙ୍କ ଦର୍ଶନ କରିବାକୁ ଆସୁଛୁ ଆମକୁ ଆଜି ବହୁତ ଖୁସି ଲାଗୁଛି, ଆନନ୍ଦ ବି ଲାଗୁଛି। ଶୁଣୁଥିଲେ ମୁଁ ସୁଦୂର କଟକରୁ ମାଆମାନେ ଆସିଥିଲେ ମାଆଙ୍କୁ ଦର୍ଶନ କରିବା ପାଇଁ, ଖୁସି ପ୍ରକଟ କରୁଥିଲେ କିଭଳି ଭାବରେ ଷୋଳ ପୂଜା ବର୍ତ୍ତମାନ ମାଆଙ୍କର ଯିଏ ମୁଖ୍ୟ ପୂଜା ତାହା ଦେଖିଲେ, ଦର୍ଶନ କଲେ କୋଟି ପୁଣ୍ୟ ମିଳେ ବୋଲି ଯେଉଁ ଆସ୍ଥା ଅଛି ତାହା ମଧ୍ୟ ପ୍ରକଟ କରୁଥିଲେ। ତ ଆମ ସହିତ ଏ ଅଞ୍ଚଳର ଯିଏ ମାଆଙ୍କର ଅଗାଧ ବିଶ୍ୱାସ ମାଆଙ୍କ ଉପରେ ଯାହାର ଅଛି, ଯିଏ ମାଆଙ୍କର ପରମ ଭକ୍ତ, ଯିଏ ମାଆଙ୍କ ସହିତ ଜଗନ୍ନାଥଙ୍କର ମଧ୍ୟ ଭକ୍ତ ବୋଲି ଏଠି ଆମର ପରିଚୟ ସୃଷ୍ଟି କରିଛନ୍ତି, ତ ସେଇ ବାବାଙ୍କ ସହିତ ଆଜି ଆମେ ଆଲୋଚନା କରିବା। ଆଜ୍ଞା, କେମିତି ଦେଖୁଛନ୍ତି ଆପଣ? ତ ଏଠି ମାଆ ଚର୍ଚ୍ଚିକାଙ୍କର ଭକ୍ତ ଅନନ୍ୟ ଭକ୍ତ ଏବଂ ଜଗନ୍ନାଥଙ୍କ ମଧ୍ୟ ଅନନ୍ୟ ଭକ୍ତ, କେମିତି ଦେଖୁଛନ୍ତି ମାଆଙ୍କ ପୂଜା? ଏଇ ଯେଉଁ ବହୁଦିନ ବ୍ୟବଧାନ ଭିତରେ ଚର୍ଚ୍ଚିଆ ମନ୍ଦିର ବହୁତ କମ୍ ଲୋକ ଆସୁଥିଲେ, ଆଜି ଯେଉଁ ଉତ୍ସାହ ନେଇକି ଭକ୍ତମାନେ ବାହାରୁ ଆସୁଛନ୍ତି, ଭାରି ଖୁସି ଲାଗୁଛି। ମାଆ ଆଉ କରୁଣାଦାୟିନୀ ମାଆ ସମସ୍ତଙ୍କର ମନସ୍କାମନା ସେ ପୂର୍ଣ୍ଣ କରିଛନ୍ତି। ଦୀର୍ଘ ପୁରୁଣା କଥା, 1982 ମସିହାରେ ସମସ୍ତ ବାଙ୍କି ଜଳମଗ୍ନ ହୋଇଥିଲା, ସମସ୍ତେ ଚିନ୍ତା କରୁଥିଲେ ମାଆର ବଳି କେମିତି ହେବ, କିନ୍ତୁ କେହି ଯାଇପାରୁନଥିଲେ, ରାସ୍ତାଘାଟ ନଥିଲା। 82 ମସିହା ବଳି ଦିନ ପୂର୍ବରୁ ଗୋଟିଏ ପଣ୍ଡା ଆସି ସେ ପାହାଡ଼ କରେ ଲାଗିଲା, ତାପରେ ବଳି ପ୍ରଦାନ କରାଗଲା। ତେଣୁ ଅଶେଷ କୃପା ଅଛି ମାଆଙ୍କର, ସେସବୁ ଅନୁଭବ ଆମେ ଅଙ୍ଗେ ଲିଭେଇଛୁ। ଆଉ ମାଆ କୃପାମୟୀ ମାଆ ଚର୍ଚ୍ଚିକା ମାଆ, ତାଙ୍କର ବି ଆମର ସଂକ୍ରାନ୍ତି ପଣା ସଂକ୍ରାନ୍ତିକି ଯାତ୍ରା ହୁଏ, 108 ହାତର ଜାମୁ ଚଲାଯାଏ,
ବହୁତ ଭକ୍ତ ଦୂରଦୂରାନ୍ତରୁ ଆସିକି ଏଠି ନିଜର ଫଳପ୍ରଦ ହୋଇଯାଇଛନ୍ତି। ତେଣୁ ଅଶେଷ କୃପାନ୍ତ କର। ଆଜି ଷୋଳ ପୂଜା କଥା କହିବା, ଯାହା ମାଆଙ୍କର ମଳାଷ୍ଟମୀ ଠାରୁ ମହାଷ୍ଟମୀ ପର୍ଯ୍ୟନ୍ତ ନବମ ପର୍ଯ୍ୟନ୍ତ ହୁଏ, ଏହି ପୂଜାକୁ କେମିତି ଆପଣ ଦେଖୁଛନ୍ତି? ଆପଣ ତ ମାଆଙ୍କର ଜଣେ ଭକ୍ତ, ଆପଣ ତ ପ୍ରତ୍ୟେକ ଦିନ ଆସନ୍ତି, କେମିତି ଦେଖୁଛନ୍ତି? ଏ ପୂଜାଟି ଷୋଳପଚାରରେ ହୁଏ। ସକାଳୁ ଆମର ଶଙ୍କୁଡ଼ି ଭୋଗ ହୁଏ, ଦ୍ୱିପହରକୁ ଅର୍ଣ୍ଣଭୋଗ ହୁଏ, ପୁଣି ତିନି ଚାରିଟା ବେଳକୁ ପୁଣି ଅର୍ଣ୍ଣଭୋଗ ହୁଏ, ରାତିକି ଦହି ପଖାଳ ଭୋଗ ହୁଏ, ମା' ପୁଣି ଦ୍ୱିତୀୟ ଥର ସ୍ନାନ କରନ୍ତି। ତେଣୁ ବହୁ ଭକ୍ତ ଆସି ଏଠି ଫଳପ୍ରଦ ହୋଇଛନ୍ତି, ମାଆଙ୍କ କୃପା ଅଧିକ ବହୁତ ଅନେକ। ଆଉ ସେଗୁଡ଼ା କ'ଣ ମୁଁ ସବୁ ଆମେ ଅଙ୍ଗେ ଲିଭେଇଛୁ। ତ ଶୁଣୁଥିଲେ ଆମ ସହିତ ଭକ୍ତ, ଜଣେ ଭକ୍ତ ଆଲୋଚନା କରୁଥିଲେ ଯିଏ ମାଆଙ୍କର ପରମ ଭକ୍ତ ବୋଲି ଅଞ୍ଚଳରେ ପ୍ରତିଷ୍ଠା ଲାଭ କରିଛନ୍ତି। ସେ ମଧ୍ୟ କହୁଥିଲେ କିଭଳି ଭାବରେ ମାଆଙ୍କର ଦର୍ଶନ କଲେ ଏଇ ଷୋଳ ପୂଜା ସମୟରେ କେତେ କୃପା ଲାଭ ହୁଏ, ଏବଂ ବିଶେଷ କରି ଯଦି ଆମେ କହିବା ଏଇ କରୋନା କଟକଣାକୁ ଯେଉଁଭଳି ଭାବରେ ଦୁଇ ବର୍ଷ ବ୍ୟବଧାନ ରହିଥିଲେ ମାଆଙ୍କୁ ଦର୍ଶନ କରିପାରୁନଥିଲେ, ଏବେ ସାମାନ୍ୟ କୋହଳିଲା ପରେ ନିଶ୍ଚୟ ତାଙ୍କ ମନରେ ଗୋଟେ ପ୍ରକାର ଖୁସି ପ୍ରକଟ କରୁଥିଲେ, ମାଆଙ୍କୁ ଦର୍ଶନ କରିପାରୁଛନ୍ତି। ଅନ୍ୟପଟେ ଯଦି କହିବା ଏ ଯେଉଁ ମନ୍ଦିର ଟ୍ରଷ୍ଟ ତରଫରୁ ମଧ୍ୟ ସମସ୍ତ ସୁବିଧା ସୁଯୋଗ କରାଯାଇଛି, ଭକ୍ତମାନେ କିଭଳି ଭାବରେ କରୋନା କଟକଣା ମାନି ମାଆଙ୍କୁ ଦର୍ଶନ କରିବେ ଏବଂ କୃପା ଲାଭ କରିବେ। କଟକ ଜିଲ୍ଲା ବାଙ୍କୀ ଚର୍ଚିକା ମନ୍ଦିର ପ୍ରାଙ୍ଗଣରୁ କାମଚରଣ ବେହେରାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।